ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମରେ 329 ଏକର ଇଡିଗୋ ଜମି ଅଧିଗ୍ରହଣ କରିଥିବାରୁ ଗ୍ରାମବାସୀ ବିରୋଧ କରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଜମିରେ କାଜୁ କେନ୍ଦୁ ଓ ବିଭିନ୍ନ ପ୍ରଜାତିର ଗଛ ରହି ପରିବେଶ ସୁରକ୍ଷା କରିବା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଜୀବନ ଜୀବିକା ଯୋଗାଇ ଆସୁଛନ୍ତି। ERGP ଯୋଜନାରେ କାଜୁ ବଗିଚା ସୃଷ୍ଟି କରି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।